Hey guys, welcome to my new blog. Specifically এই ব্লগ ହେଉଛି ଭାଇ ଏବଂ ଭଉଣୀମାନଙ୍କ ପାଇଁ କାରଣ ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା କିମ୍ବା ଆମେ ଗମା ପୂର୍ଣ୍ଣିମା ମଧ୍ୟ କହୁ। ଏହି ଅବସରରେ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ଏହି ଦିନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ହିସାବରେ ମଧ୍ୟ ପାଳନ କରୁ, ଯେଉଁଦିନ କି ଭଉଣୀମାନେ ବହୁତ ସ୍ନେହ ଏବଂ ଶ୍ରଦ୍ଧାରେ ଭାଇମାନଙ୍କୁ ଆସି ରାକ୍ଷୀ ବାନ୍ଧନ୍ତି। ତା ବଦଳରେ ବହୁତ ସାରା ମିଠା, ପଇସା, ଟଙ୍କା, ଗିଫ୍ଟ ସବୁ ଲୁଟିକି ନେଇକି ପଳାନ୍ତି। ଜୋକ୍ସ ଏପାର୍ଟ, ଭାଇମାନଙ୍କର କର୍ତ୍ତବ୍ୟ ଥାଏ ଭଉଣୀମାନଙ୍କୁ ରକ୍ଷା କରିବା, ଯେଉଁଥିପାଇଁ ସେ ଆଜି ପଣ ନିଅନ୍ତି। ଭାଇ ଏବଂ ଭଉଣୀମାନଙ୍କର ସମ୍ପର୍କ ପବିତ୍ର ଏବଂ ଅଟୁଟ ଥାଏ, କିନ୍ତୁ ଆମେ ଜମା ଭୁଲିବା ନାହିଁ ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମ ମଧ୍ୟ ପାଳନ କରାଯାଏ। ଶେଷରେ ମୁଁ ଏତିକି କହିବାକୁ ଚାହେଁ, ଭାଇ ଓ ଭଉଣୀର ପ୍ରେମ ମଧ୍ୟରେ କେବଳ ଏତିକି ଫରକ ଯେ ଯିଏ କନ୍ଦେଇ ଦେଇ ମନେଇ ନିଏ ସେ ଭାଇ, ଆଉ ଯିଏ କନ୍ଦେଇ ଦେଇ ନିଜେ କାନ୍ଦି ପକାଏ ସେ ହେଉଛି ଭଉଣୀ। So that's all for today's vlog. Thank you so much for joining and watching this video. Do like, share and subscribe my channel. Jai Jagannath.